ଓଡ଼ିଶାବାସୀମାନଙ୍କ ପାଇଁ ଖୁସି ଖବର। ଚୋରି ହୋଇଥିବା ଫୋନକୁ ଫେରି ପାଇବେ। ବିଜ୍ଞପ୍ତି ଜାରି କରିଛି ଓଡ଼ିଶା ପୋଲିସ। ଏବେ ମୋବାଇଲ ଚୋରି ହେଲେ କି ହଜିଗଲେ ଆଦୌ ହେବେନି ବ୍ୟସ୍ତ। କାହିଁକିନା ଏହାକୁ କରିପାରିବେ ପୁନରୁଦ୍ଧାର। ଏଥିପାଇଁ ସରକାର ଆରମ୍ଭ କରିଛନ୍ତି ସିଆଇ ପୋର୍ଟାଲ। ଚାଲନ୍ତୁ ଦେଖିବା ସିଆଇ ପୋର୍ଟାଲ। ପ୍ରଥମେ ଏଇ ଲିଙ୍କଟାକୁ ଓପନ୍ କରିବ। ଏଇ ଲିଙ୍କଟାକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଡାଇରେକ୍ଟ ଲିଙ୍କଟାକୁ ଓପନ୍ କରିପାରିବେ। ଏଇ ଲିଙ୍କଟାକୁ ସର୍ଚ୍ଚ କରିବ। ତାପରେ ଲଷ୍ଟ ମୋବାଇଲ, ହଜି ଯାଇଥିବା ମୋବାଇଲ ଉପରେ କ୍ଲିକ୍ କରିବ। ତାପରେ ଏଇଠି ମୋବାଇଲ ନମ୍ବର, ଆପଣଙ୍କ ଘରର ଫୋନ୍ ହଉ କି ଗୋଟେ ଘରର ଫୋନ୍ ନମ୍ବର ଦେବ। ତାପରେ enter if dual SIM mobile, ହଜି ଯାଇଥିବା ଫୋନ୍ ନମ୍ବର ଦେବ। ଏଗୁଡ଼ା କିଛି ଦେବାର ନାହିଁ। ଏଇ ଦୁଇଟା IMEI 1 2 ଏଗୁଡ଼ା କିଛି ଦେବାର ନାହିଁ। ଡିଭାଇସ୍ ବ୍ରାଣ୍ଡ, କେଉଁ ସିମ୍ ସେଟା ଦେବ। ତାପରେ ଡିଭାଇସ୍ ମଡ଼େଲ, କେଉଁ ମୋବାଇଲ ସେ ନାଁ ଦେବ। ତାପରେ ହଜି ଯାଇଥିବା ଜାଗାର ନାଁ ଦେବ। ତାପରେ ଆପଣ କେଉଁ ରାଜ୍ୟର ଲୋକ, ସେ ରାଜ୍ୟର ନାଁ ଦେବ। ତାପରେ ଆପଣ କେଉଁ ଜିଲ୍ଲାର ଲୋକ। ତାପରେ ସିଲେକ୍ଟ ପୋଲିସ ଷ୍ଟେସନ, ଆପଣଙ୍କ ଘର ପାଖରେ ଯେଉଁ ପୋଲିସ ଷ୍ଟେସନ ଥିବ ସେଠି ନମ୍ବର ଦେବ। ପୋଲିସ କମ୍ପ୍ଲେଣ୍ଟ ନମ୍ବର ଦେବ। ଏତିକି ଦେଇ ସାରିଲା ପରେ ମାନେ କାହାର ଫୋନ୍ ହଜିଯାଇଛି ସେ ମାଲିକର ନମ୍ବର ଦେବ, ଆଡ୍ରେସ୍ ଦେବ। ସିଲେକ୍ଟକୁ ଓପନ୍ କରିବ। ଆପଣଙ୍କ ଆଧାର card, PAN card, voter ID, driving licence, other identity ଭିତରୁ ଯେଉଁଟା ହେଲେ ଦେବ। ଆଧାର କାର୍ଡ଼ ଦେଇଦେବ। ତାପରେ ଏଣ୍ଟର ଆଇଡେଣ୍ଟିଟି ନମ୍ବର ଗଲା। ଇମେଲ୍ ଆଇଡ଼ି, ଆପଣଙ୍କ ଇମେଲ୍ ଆଇଡ଼ି ଦେବ। ତାପରେ ଏଇ ଯେଉଁ କ୍ୟାପଚା ନମ୍ବରଟା ଲେଖିଯାଇଛି, ଏଇଟାକୁ ଏଇଠି ଦେବ। ଦେଇକି ଗେଟ୍ ଓଟିପି ମାରିବ। ଆପଣ ଯେଉଁ ନମ୍ବରଟା ଦେଇଥିବ ଏଇଠି ଦେବ। ସେଇ ନମ୍ବରଟା ଉପରେ, ଏଇ ଉପରେ ଯେଉଁ ନମ୍ବରଟା ଦେଇଥିବ, ଏଇ ନମ୍ବରଟାକୁ ଏଇ ଜାଗାରେ ଦେବ। ଦେଇ ଦେଇ ଗେଟ୍ ଓଟିପିକୁ ମାରିବ। ତାପରେ ଓଟିପି ଗୋଟେ ଆସିବ। ସେ ଓଟିପିକି ଆପଣ ଦେଇ ଦେଇ ସାରିଲା ପରେ ଏଇଠି ଏମିତି ଟିକ୍ ଚିହ୍ନ ମାରି ସବମିଟ୍ କରିଦେବେ। ଯେହେତୁ ମୋର ମୋବାଇଲ ହଜିନି, ମୁଁ କରୁନି।